ସେଇଠି ଶୁଣୁଛ ଆଜି ମନେ ଅଛି ନା ନାଇଁ ବା ଗ୍ରୁପ ଭରା 12 12 ଟଙ୍କା ଯୋଗାଡ଼ କରିଛ ନା ନାଇଁ ଟଙ୍କା କେଉଁଠୁ ଆଣିବି କେମିତି ଘର ଚଳୁଛି ଭଲ ମନ୍ଦ କଥା ତମକୁ ଜାଣିବୁ ନା ପରା ହଁ ବିଷ ଖାଇବ ଟଙ୍କାଟେ ବୋଲି ନାହିଁ ଦେଖ ତମେ ବିଷ ପଶା ଆଉ କେଉଁଦିନ ସୁବିଧା ଦେଖି ଆଣି ଖାଇଦେବ କିନ୍ତୁ ମୋ ଧନର ମୋ ଗ୍ରୁପ କିସ୍ତିଟା ଆଗ ଭରିଦିଅ ହଁ ବା ଭଇଟା ତ ପୁରୁଣା ହେଇଗଲାଣି ମରିଗଲେ ଆଉ ଗୋଟେ ନୂଆ ବାହା ହବୁ ବଜେଟ୍ ତ ମାଗିନା ହର ମାସରେ ଖାଲି ଟେନସନ୍ ଦଉଛି ଗ୍ରୁପ ଗ୍ରୁପ ତମ ଭଳି କୋଉ ମାଗିନାଟା ସେ କହିଲ ଆଜିକାଲି ସରକାର ତ ଦୁନିଆ ସୁବିଧା ଦେଲାଣି ମାଇପେ ମାଛ ଚାଷ ଠାରୁ ଛତୁ ଚାଷ ଯାଏ କଲେଣି ବଡି ତିଆରି ଠୁ ଚଡ଼ି ଫ୍ୟାକ୍ଟ୍ରି ଯାଏ କଲେଣି ଆଉ ତେମେ ପୁରା ମାଇପେ ଆଜି ଗ୍ରୁପ ଲୋନ୍ ଆଣି ଖାଇଦେଇ ଚିତା କରି ବୁଲିବ କଣ ମୁଁ ଏକା ଖାଇକି ନା କଣ ଯେତେବେଳେ ଲୋନ୍ ପାଇଲି 6 ମାସ କ୍ଷୀର କାଟ କରି ପିଇଛ କାଠକୁ ଢିଙ୍କି ହଉଛ ପରା ସେତେବେଳେ ବାହାରେ କଟଣି ହଉଥିଲା ଘରେ ଆସି ରାତି କଟଣି ହଉଥିଲା ଆଉ କମଜୋରି ସକାଶେ କ୍ଷୀର ଟିକେ କାଟ କରି ପିଉଥିଲି ତା ବୋଲି ତୁ ସାଇ ଭାଇରେ ମତେ ବି ବେଜିତି କରି କହିବୁ ହଉ ହଉ ଏ ମାସ ତ ହେଇପାରିଲାନି ଆର ମାସ ଦେଇଦେବି ହଁ ତମ ବା ଏକ ତ 4 ମାସ ହେଲା କହିଲଣି କାଲି ସକାଳେ 12 ମାରିବେ ଆସିବୁ ପିଣ୍ଡାରେ ବସିବେ ମୋ ହାତରୁ କାଚ କାଢ଼ିବି ମୁଁ କ'ଣ କରିବି ସିଧା ନୁଗାପଡ଼ା କାଢ଼ି ସିଧା ଛାତକୁ ପଳେଇବି ନଙ୍ଗଳା ମଙ୍ଗଳା ହେଇଟି ଲୋକ କହି ଦେଖ ହେଇଟି ଭଇ ତା ପଇସା ଦେଇପାରିଲେ ମାଇପ ଛାତ ଉପରେ ଯାଇ ଫକୁ ଭାଇ ନଙ୍ଗଳା ମଙ୍ଗଳା ହେଇ ଡିଏ ତାହେଲେ ମୁଁ ଦୌଡ଼ା ଦେବି ଦୌଡ଼ା ଦେ କାହିଁ ଗୋଟେ ଗାରୁ ଗାରୁ ମୋ ଉପରେ ହଉଛ କହିଲ ତେମେ ଆଉ ସେ ଉଛୁଳା ପ୍ରେମ ଗୁଡ଼ା ଦେଖାଅନି ଭଲରେ କହୁଛି ମୋ ସାଙ୍ଗରେ ଆଉ ଲାଗିବନି ରାତିରେ ଚୁପ୍ତରେ କାନ୍ଥ ଆଡ଼ୁ ମୁହଁ କରି ଶୋଇବ ହଁ ସିଏ ଗୋଟେ ପ୍ରକାର ତମ କନ୍ଦର୍ପ ମୁହଁ ଦେଖିବା ଅପେକ୍ଷା ଏସିଆନ୍ ପ୍ରିଣ୍ଟ କାନ୍ଥ 100 ଗୁଣ ଭଲ ଆଉ ସେ ଅପୂର୍ବ କଥା ଗୁଡ଼ା କୁହନା ମୋ ମିଟିଂ ଟାଇମ୍ ହେଲେ ମୁଁ ଭ୍ୟାନିଟି ଦେଲା ମୁଁ ଯାଏ ଦିଗମ କେତେ ରଙ୍ଗ ତମେ ଏଇଠି ଆସିକି ବନିଶୀ ପକଉଛ କେ ଯାଏ ମାଛ ଧରିଲେ ନା ଖାଲି ମାଗଣାରେ ବାଡ଼େ ହଉଛ ହଁ ଗୋଟେ କେରାଟେ ପଡ଼ିଥିଲା ଯେ ଫଡ଼ଫଡ଼ ବାଜି ପଳେଇଲା ମାଗୁରଟା ବୋଧେ ଭାକୁରଟା ଖସିଗଲା ମାଗୁର ନା ଭାକୁର କ'ଣ ଖସିଗଲା କେ ଜାଣିବା ପାଣି ଭିତର କଥା ମତେ କ'ଣ ଦେଖାଯାଉଛି ଯାହା ଅନୁମାନ କରି କହିବା କଥା ଥାଉ ଥାଉ ତମେ ଯଦି ବନିଶୀ ପକାଇ ମାଛ ଧରିପକାନ୍ତ ଆନ୍ଧ୍ରାରୁ ଟ୍ରକ୍ ଟ୍ରକ୍ ରହି ଆସନ୍ତନି ତମ କାଢୁଆଗିରି ସେତିକି ଥାଉ ମୁଁ ଚାଉଳଟା ଧୋଇଦେଇ ଥୋଇଛି ଯାହ ଭାତ ବସେଇଦେବ ମୁଁ ଯାଉଛି ମିଟିଂ ହେଲା ଆଇଲା ବେଳକୁ ରୋହି ମାଛ କିଲେ ଆଣିବି ବାଟଣ ବାଟିକି ରଖିଥବ ଆଇଲେ ତରକାରୀ କରିବା ସେଇ କଥା ସକାଳୁ କହିଥାନ୍ତ ମୁଁ ଆସି ଏଠି ନାକେଦମ ହେଲା ଶୁଣ ଶୁଣ ବାଟଣରେ 2 ଟଙ୍କା ବାଟିବ ବେଶୀ ରାଗ ମୋ ଦେହରେ ଯାଏନି ହେଇଟି ମନ ଅଛିଟି ଆଜି ଗ୍ରୁପ କିସ୍ତି କି ଗ୍ରୁପ କରିଛ ତମେ ଆରେ ଯିଏ ଗ୍ରୁପ କରନ୍ତି ସେ ଗୋଟେ ବେପାର ବଣିଛ 2 ପଇସା ଲାଭ କରିବା ପାଇଁ ଆଉ ତମ ଭଳିଆ ପଞ୍ଜାବୀ ମାରିବେ 100-100 ଟଙ୍କା ଆଦାୟ କରିକି ମାସକୁ ରଖୁଛ ପୁଣି ମାସ ସବୁ ତାକୁ ଆଣ୍ଠି ଆଣି ଖାଇଦେଉଛ ଇଏ ଗ୍ରୁପ ହା ଲୋନ୍ ଆଣୁଛ ତାକୁ ବି ଖାଇଦେଇ ବୋଉଛ
କାଲି ନ୍ୟୁଜରେ ଦେଖାଉଥିଲା ପୁରା ଗ୍ରୁପ ମୁମା ଏବେ ଛତୁ ଚାଷ କରୁଛନ୍ତି, ଏତେ ତାଙ୍କର ଛତୁ ଫଳଉଛେ, ଛତୁ ଭଜା, ଛତୁ ତରକାରୀ, ଛତୁ ରାଇ, ଛତୁ ପୋଡ଼ା, ଛତୁ ଚଟୁଣି, ସେଇ ଛତୁରେ ଛତୁରେ ଚାଲିଛନ୍ତି, ତାଙ୍କର ହାଟ ବାଟ ହଉନାହିଁ। ଆଉ ତମେ ଏଠି ଏମିତି ଛତୁ ଚାଷ କଲ ଯେ କିଲେ 500 ତ ବିକ୍ରି ହେଲା ନାହିଁ, ଲାଷ୍ଟକୁ ନିଜେ ପୋଡ଼ିକି ସବୁ ଚଟୁଣି କରି ଖାଇଲ। ଆଉ ମଝିରେ ଯେଉଁ ନଳୀ ପାମ୍ପଡ଼ ତିଆରି କଲ, କେଉଁ ଭାଗ ମାପ ଦେଇ ତିଆରି କଲ ଯେ କଡ଼େଇରେ ପଇଲା ସତ, ଆଉ ଉଠିଲା ନାହିଁ, ସେଇ କଡ଼େଇରେ ମିଳେଇଗଲା। ଆଉ ମାଛ ଚାଷ କଥା ତ କହୁନ, ଆମେ ମାଇପୁ ଲୋକ ଯାହା ଗୋଟେ କଲୁ, ତମେ ମିଳିପୁ ଲୋକ ଆମକୁ ସପୋର୍ଟ କରିବା କଥା ନା? ଓଲଟା ଆମେ ପୋଖରୀରେ ଜାଳ ଛାଡ଼ିଲୁ, ତମେ ତାକୁ ଜାଲ ପକାଇ ଚୋରେଇ ନୁଚେଇ ଖାଇଲ। 30,000 ଲସ୍, ତମ ଭଳିଆ ସ୍ୱାମୀ ଆମ ସାଙ୍ଗରେ ଥିଲା, ଆମେ ତ କିଛି କରିପାରିବୁନି। ଥାଉ ଥାଉ ଲୋ ମା, ତମ ସାଙ୍ଗରେ ମୋର କିଏ ଝଗଡ଼ା କରିବ, ମୋର ମିଟିଂ ଟାଇମ୍ ହେଲେ ମୁଁ ଯାଉଛି, ପୁଅକୁ ତତି ଦେଇଦେବ, ତତି ଦେଇଦେବ, ତତି ଦେଇଦେବ, ତତି ଦେଇଦେବ। ଓହୋ, ଆ କଥା କହୁଥିଲା, ସିଏ କ'ଣ ମୋ ହାତରୁ ପିଇବ? ଦେଖ ମା ମାନେ, ଲକଡାଉନ ପାଇଁକି ଆମର ବହୁତ ଦିନ ହବ ମିଟିଂ ହେଇପାରୁନଥିଲା। ଲକଡାଉନ ଚାଲିଥିଲା ବୋଲି ଆମେ ଆପଣଙ୍କ ଉପରେ ପ୍ରେସର ପକାଉନଥିଲୁ। ଏବେ ଧୀରେ ଧୀରେ ଲକଡାଉନ ଖୋଲିଗଲାଣି, ତ ଆପଣ ଅଳ୍ପ ଅଳ୍ପ କିଛି କିଛି ଆମକୁ ସୁଝି ଦିଅନ୍ତୁ। ଦିଦି, କେଉଁଠୁ ଲକଡାଉନ ଖୋଲିଲା? ମୋ ସ୍ୱାମୀଙ୍କର ଭୁବନେଶ୍ୱର ଗୋଟେ ଫଳ ଦୋକାନ, 1.5 ବର୍ଷ ହେଲା ଆସି ଘରେ ବସିଲେ, କୁହନି କୁହନି ଆମେ ଯେଉଁ ହଇରାଣ, ଆମର ପୁରା ଜୁସ୍ ବାହାରିଗଲା। ହଁ ବା, ପିଇବା ପାଇଁ ତ ଲୋକ ନଥିବେ ଆଉ। ଦେଖନ୍ତୁ, ଆପଣମାନଙ୍କୁ ଆମ ସଂସ୍ଥା ବହୁତ ସୁଯୋଗ ଦେଲାଣି, ଆଉ ନୁହଁ। ଦିଦି କୁହନା କୁହନା, ଏତେ ହଇରାଣ, ଗଣାଘାଟି ତ ଯାହା ଆଗରୁ ବନ୍ଧା ପଡ଼ିଥିଲା ପଡ଼ିଥିଲା, ଆର ମାସରେ ଶୋଇଲା ଖଟଟାକୁ ବି ବନ୍ଧା ପକାଇ ଯାଇଛି। ଭଲ ହେଇଛି ଖଟଟି ପଳେଇଲା, ରାତି ସାରା କେକଟ କେକଟ ରଖେଇ ଥୋଇ ଦେଉନଥିଲା। ହେଲେ ଅପା, ତା ମୂଳରେ 2-3 ପିରଙ୍ଗଟା ବାଡ଼େଇ ଦେଲନି, ଏଇ ଛୋଟିଆ କଥା ପାଇଁ ସେ ଖଟଟା ବିକ୍ରି କରିଦେଲ। ଦେଖନ୍ତୁ, ଆପଣମାନେ ଅଳ୍ପ ବହୁତ କରି କିଛି କିଛି ଦେଇ ଦିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ ହିଁ ଭଲ ହବ। ନାଇଁ ନାଇଁ ମ୍ୟାଡ଼ାମ, ପ୍ଲିଜ୍ କୋପରେଟ୍ ମି, ଟଙ୍କା ନାହିଁ, ଚୁ ଭାଇ ମସ। ଆପଣମାନେ ଯଦି ବାରମ୍ବାର କିସ୍ତି ନଦେବେ, ଆପଣଙ୍କ ନାଁରେ ODI ପଡ଼ିଯିବ, ODI ମାନେ ଓଭର୍ ଡ୍ୟୁ। ଥରେ ଯଦି ଆପଣମାନେ ODIରେ ପଡ଼ିଗଲେ, ତ ଆପଣମାନେ ଡିଫଲ୍ଟରେ କାଉଣ୍ଟ ହେଇଯିବେ। ତ ଏମିତି ଯଦି ଥରେ ହୁଏ, ତ ଆପଣମାନଙ୍କୁ ଆମ ସଂସ୍ଥା କ'ଣ, କେଉଁ ସଂସ୍ଥା ବି ଆପଣମାନଙ୍କୁ ଲୋନ୍ ଦେବନି। ଦେଖ, ଏମିତି ହେଲେ ବହୁତ ପ୍ରୋବ୍ଲେମରେ ପଡ଼ିବ। ଆରେ ଆରେ ଆରେ, ମୁଁ ଆପଣମାନଙ୍କୁ କିଛି ବୁଝାଉଛି, ଆପଣମାନେ ଏଠି ଶୋଇଛନ୍ତି କ'ଣ, ଉଠନ୍ତୁ। ଓ ହ୍ୟାଲୋ, ମୁଁ ତ ମୁଁ କିଛି କହୁଛି, ତମେ ଶୋଉଛ କ'ଣ? ଆରେ ଆରେ ଆରେ, ସେ ମାଇପୁଲଙ୍କ ରାତିରେ ତମ ଖଟଣି ହେଇଛି କ'ଣ, ସେ ଶୋଇଛନ୍ତି, ତମେ ତାକୁ କାଇଁ ଡାକୁଛ? ଓହୋ ମାଇପି, ସେ ଗଲାଣି, ଉଠ ଉଠ। ସେ ଆଇଲା ନାହିଁ, ଆଇଲା ଆସି ଚାଲିଗଲା। କାଇଁ ଯେ ତ ଭଲ ପିଲା, କିଛି ଅସୁବିଧା ନାହିଁ। ହଁ ତମେ ଆସ ଆସ, ବସି କଥା ହେବା, ଆସ। ଆରେ କିଛି କଲେକ୍ସନ ହେଲା? ନାଇଁ ସାର୍, ସେ ତ ପଇସା କଥା ଶୁଣିଲା ବେଳକୁ। କ'ଣ ତମେ ସେଠି କ'ଣ କରୁଥିଲ? ରସୁଣ ସହିତରେ ଟିକେ ଗରମ କରି ତାଙ୍କ ଗୋଡ଼ରେ ମାଲିସ କରିଦେଲ ନାଇଁ? ଆରେ ତମେ ଚାକିରି କରିଛ, 6 ମାସ ତ ମୁଁ କାଶ୍ମୀର ଟ୍ରେନିଂ ପଠାଗଲା, ତମେ ଗୋଟେ ଲୋକମାନଙ୍କୁ ମୋଟିଭେଟ୍ କରିପାରୁନ, ଇନ୍ସପାୟାର କରିପାରୁନ ତମେ? ଲୋକ ତମ କଥା ଶୁଣି ଶୋଇ ପଡ଼ୁଛନ୍ତି।
জনা পড়ছে তোমার কিছু দোষ নথব। তুমি একটা কাম কর, কালি আউ গোটে মিটিং আরেঞ্জ কর, বাকি সব মু দেখি নেবি। হ্যাঁ অতি সুন্দর। হ্যালো রানী, দিদি ফোন করে কালি কুয়াড়ে বড় সার আউথরে মিটিং হব। হ্যালো হ্যালো, সত্যি না কোণ? হে মতো ভারি ডর লাগুচি, যদি পুলিশ পত্র আনিক আসবে। হ্যালো, তু ডরছু কী? মোর যে দেড়শুর পশলা ভাউজ, তা পুত্রর ঝিয়ারি, ঝিয়ারি পুয়ো সি পুরা পুলিশে অছি। সেইটা ঠিক যে বাপা, তুমি যে বুড়ি আনি জাল পরি ছন্দ্র ছন্দ্র সম্পর্ক বিষয়ে কহিলে, তাকে তো খোঁজু খোঁজু 15 দিন যাইথিও। হ্যালো, সে কেউ ওকিল সাহেব আসিয়া কথা আসু, তু কেন ডরছু? আমি কোণ কাহা ভারু যাই কুকুড়া চুরি করছু না মনুষ মারছু? অসুবিধার পড়ি লোনটা আনিলু, সুজি পাইলু, 2-4 বর্ষ যাও সুজিয়া। তাছাড়া আমার তো 2টা পিলা ছা জন্ম হয়েছে না, আমি কোণ বাঁচাও? আমি ন সুজি পাইলে পিলা ছা সুজিবে না দবা নাই। সে কোণ আমার বাঁচুচ ভাঙে টঙ্কা নিয়ে যাও না কোণ, কেউ বাড়ি খেয়ে আউছে আসু, তা মুহর যদি ক্রিম পাউডার ন ঘষি সে মতো চিনব। আর যদি কেউ বড় অফিসর আছে অধিকা ফড়ফড় বাজিলা, তা বেকু বুলেকি পুরা কাখ তল পুরেকি 2টা স্টিম দিয়ে দেবি, পুরা দর সিজা করি তাকে ছাড় দেবি। বুঝিল রানী, বুঝি না মুহ ফুটাণি মারি কইদেলি, আমি হল মাইপি লোক, ভিতরে ভারি ডর, তু টিকিয়ে মিটিং গলা তো কই তাকে টিকিয়ে কই পছে পছে চাল চাল যাইত। হ্যাঁ যাচ্ছি। লহে পান খন্ডে খাইব কিলো? না না, পান কম। টঙ্কা কুড়ে যা হবা কিলো? নাই লোপা নাহি। আলো কথা কোন কি, পরিয়া পত্র সব সইলানি, হাট যাই 2 দিন পরে টঙ্কা 20টা খন্ডে দেই থান্তি, জটিয়া দোকান আলু কিলো আনথান্তি। আলো টঙ্কা কোটু আসবে অপা, তুমি তো মো স্বামী কথা জানথব, অন্টারে চাবি মারি বিলুকু যাইছন্তি। হও নহলা নাহি, 2 দিনের কথা, আচার লগে খাই দেবো। আউ হেলে চাঁদ, নানি তুমি কেতবে আসিল যে? সে গ্রুপ দিদি ফোন করে, কালি ওটা কেউ বড় অফিসর আসছে, মিটিং আছে, টিকে যাবু। হ্যাঁ লো পা, মু যাচ্ছি। হ্যাঁ যা। শুন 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 শুন, কোন লো? আউ গোটে কথা শুনলো না নাই? কোন লো পা? এলে যে শান্তি অপরা ঝিও বা, যে গুড়িয়ার টোকা সাথে পড়ে থাকা, সে খালি ছুয়া কাখেই ফেরিছি। শুনি দিদিটা জানা ছুয়া। আয়ো রে মা। মু তো তাঙ্ক সাই আড়কু 10-15 দিন হেলা যাই নাই। সে রিনা ঝিও মতে কইছিল, আমি শুনিকি আইলি। ছাড়ল মা, সে পর কথার আমি কোণ বা মিলিব। হ্যাঁ লো পা, ঠিক কইছ। তুই মিটিং কি যাবু? মু যাচ্ছি। হ্যাঁ। পান খন্ডে খাইব কিলো? নাই লো নানি, মু এবে সাঙ্গে সাঙ্গে খন্ডটা জাকিছি। আলো শুন বা, টঙ্কা 20টা দেব কিলো? নাই লো পা, টঙ্কা কোড়ু আসিও, মোর বা 15 দিন হেলা লিপস্টিক সইলানি, মু সিন্দুর গোলি কি ন কউছি। না না, টঙ্কা কোন পরিয়া পত্র সরি গলাই। আচ্ছা, 2 দিন পরে হাট, টঙ্কা 20টা দেই থান তো জটিয়া দোকান দেখলে আলু আনথাই। নাই লো পা, টঙ্কা কোড়ু আসিও। হো নহলা নাই, 2 দিনের কথা, আচার লগে খাই দেব। আও না শোনা বাপা, এ টোকাটা সকালে জিদি করছিল আইসক্রিম খাই বইলি, টঙ্কা 20টা অন্টারে মারিকি বইছি, হো নিও আর কোন করিয়া। যা হোক, টঙ্কা 20-40 টাকা হেলা, হাট পালিয়ে হয়ে যাব। নমস্কার। হা হা হা, কি ভক্তি, তুমি পয়সা দিয়ে ফুলমালা হইলা, আর কিছু পয়সা আমি সেই ওটা কিস্তি দিয়ে থাকব। ফুলমাল নাই?
କ'ଣ କ'ଣ ତମେ ବସିବ ମ୍ୟାନେଜରକୁ ଖାତିରି ନାହିଁ ନୁହଁ ଧର ଏଇଟା ଭାରି କଣ୍ଟା ଗୋଲିଆ ନେବ ଅଫିସରେ ତ କୋଳରେ ବସି ପଡ଼ୁଛ ଏଠି କ'ଣ ତାହେଲେ କ'ଣ ପାଞ୍ଚ ମାଇ ପାଖରେ ଗୋଟେ ଭଲ ଲାଗିବ ଦେଖନ୍ତୁ ଆପଣମାନେ ସୁନାଗଣା ବନ୍ଧା ପକାଇ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି ଆମେ କେବଳ ଗୋଟେ ଆଧାର କାର୍ଡ ଜେରକ୍ସ ଟା ନେଇ ଆପଣଙ୍କୁ ଲୋନ୍ ନେଇଥିଲୁ ନା ପ୍ୟାନ୍ କାର୍ଡ ଜେରକ୍ସ ନେଇଥିଲୁ କାଞ୍ଚନ ବାଳ କିଏ ସାର୍ ଏଇଟା କାଞ୍ଚନ ବାଳ ନୁହଁ କାଞ୍ଚନ ବାଳା ହେଇଥିବ ବୋଧେ ଛାଡ଼ ସିଏ ଏକା କଥା ହଉନି ଆଚ୍ଛା କାଞ୍ଚନ ମା ଆପଣ କାହିଁ ନେଉନାହାନ୍ତି କ'ଣ ଅସୁବିଧା କ'ଣ ହେଇଛି ସାର୍ ମୋ ପୁଅ ଆଇଲେ ଦବ ଆଉ ପୁଅ ବୋଧେ ବଡ଼ ଚାକିରି ବାକିଟେ କରିଛି ଆଚ୍ଛା ମା ତମ ପୁଅ କୋଉଠି ଚାକିରି କରିଛି ନାଇଁ ନାଇଁ ସାର୍ ସେ ପେପର୍ରେ ଅଛି ସାତ ମାସ ଚାଲୁଛି ମାନେ ସେ କୋଉଦିନ ପଦାକୁ ଆସିବ ପାଠଶାଠ ପଢିବ ଚାକିରି ବାକିରି କରିବ ତାପରେ ଯାଇ ତମେ ପଇସା ସୁଝିବ ତାହେଲେ ଇଏ ଯାହା ଲାଗୁଛି 20-30 ବର୍ଷର କଥା ଆମ ଦ୍ୱାରା ତ ହବନି ଆମ ପିଲା ଛୁଆ ଆସି ଆଦାୟ କରିବେ ଆଉ କ'ଣ ସାର୍ ସାର୍ ଏତେ ଦିନ ତ ଗଲାଣି ଆଉ 20-30 ବର୍ଷ କଥା ଟିକେ ଧୈର୍ଯ୍ୟ ଧରନ୍ତୁ ସେ ଫେଚ କାହିଁ କଥା ମୁଁ ଚଳେଇନି ମା ତମେ କୋଉଦିନ ଦେବ କ'ଣ ହେଉଛି ଅସୁବିଧା ପ୍ଲିଜ୍ ସାର୍ ପ୍ଲିଜ୍ କର୍ପୋରେଟ୍ ମୁଁ ଦେଇଦେବି ପ୍ରକୃତ ଅସୁବିଧା ଦେଖ ସେ ନାଟକ ମୋ ପାଖରେ ଚଳିବ ନାହିଁ ଆଜି ମୁଁ ଏଇଠି ବସିବି ଏଇଠି ବସିବା ନା ତମ ପିଣ୍ଡା ଭଳିଆ ସାର୍ ଏଠି ବସିଲେ ସେମାନେ ଦେବେନି ଚାଲ ତମ ପିଣ୍ଡା ହଁ ଆଜି ମୁଁ ଯାଇ ତମ ପିଣ୍ଡା ଦ୍ୱାର ମୋର ବସିବି ପଇସା ନେବି ଯାଇ ଯିବି ସାର୍ ଆମେ ତ ଗରିବ ଲୋକ ଲକଡାଉନ ଏମିତି ହଇରାଣ ହେଉଛୁ ଆପଣ ଆମ ଦାଣ୍ଡ ପିଣ୍ଡାକୁ ଆସି ଆହୁରି ଆମକୁ ହଇରାଣ କରିବେ ସାର୍ ଆପଣ ଟିକେ କାମ କରନ୍ତୁ ଗାଁ ସେମୁଣ୍ଡ ଗୋଟେ ଇସ୍କନ ମନ୍ଦିର ଅଛି ଆପଣ ସେଠିକି ପଳାନ୍ତୁ ସେଠି ଅରା ଭାତ ଡାଲମା କି ଆପଣ ଯେତେ ଦିନ ରହୁଛନ୍ତି ରୁହନ୍ତୁ ଆମର ଅସୁବିଧା ନାହିଁ ଦେଖ କମେଡ଼ି ଫମେଡ଼ି ମୋତେ ଜମା ଭଲ ଲାଗେନି ଯଦି ଭଲରେ ଭଲରେ ନଦେବ କୋର୍ଟରୁ ପୁରା ଲିଗାଲ ନୋଟିସ୍ ଆସିବ ପୋଲିସ ଆସି ଘରେ ବସିବେ ଜଜ୍ ଓକିଲ ଆସି ତମ ପିଣ୍ଡାରେ ବସିବେ ଟୋଟାଲ ବ୍ଲାକ୍ ଲିଷ୍ଟରେ କରିଦେବି ଲୋନ୍ ତ ଲୋନ୍ ଆଧାର କାର୍ଡ଼ରେ ସିମ୍ ଖଣ୍ଡେ ମିଳିବନି ଟୋଟାଲ ମୁଁ ହଇରାଣ ଚପଲଟା କାହାର ଗୋଟେ ପଡ଼ିଗଲା ସାର୍ ପଡ଼ିଗଲା ନୁହଁ ପକା ଗଲା ବୋଧେ ଦେଖ ମା ମାନେ ଏମିତି ହେଲେ ବଡ଼ ଅସୁବିଧା ହେଇଯିବ ତମେ ନେଇଛ ଦବ ନଦେଲେ ବହୁତ ଝାମେଲା ହବ ଟୋଟାଲ ଘର ଧରୁ ବାହାର କରିକି ଦେବୁନି ଆମ ଅଫିସ ଲୋକ ଚାରିଆଡ଼େ ଜଗିବୁ କଟକ ଭୁବନେଶ୍ୱର ଯାଇପାରିବୁ ନା ଆରେ ମୋତେ ଶୋଷ କରୁଛି ବୋଲି ଏମାନେ କେମିତି ଜାଣିଲେ ସାର୍ ଏମାନେ ଆମ ଶୋଷ ନୁହଁ ବୋଧେ ଆମ ଗଲୁମ ଅଛନ୍ତି ଦେଖ ମା ମାନେ କିଛି କିଛି କରି ଦେଇଦେଲେ ଭଲ ହୁଅନ୍ତା ନହେଲେ ବଡ ହଇରାଣ ସାର୍ ଝାଡୁଟା ପଡିଗଲା ବୋଧେ ନା କିଛି ପଡୁ ନାହିଁ ସବୁ ପକା ଯାଉଛି ନୁହଁ ନା ସାର୍ ବି ପଜିଟିଭ ନା ନିଜକୁ ଆଉ କେତେ ଧୋକା ଦବା ଗାଲପାଟି ସିଝିଗଲା ସାର୍ ଆଉ ଥରେ ଟ୍ରାଏ କରିବା ନହେଲେ ପତଲି ଗାଲି ଦେଖି ନିକଲ ଯାଏଁଗେ ଦେଖନ୍ତୁ ମାୟାର ସଂସାର ଚଢେଇ ବସା ଆରେ ଆରେ ଭଗବାନ ମୁଁ ଟିକେ ସାଇଡ଼ ହେଇଗଲି ତମର ଏ ଅବସ୍ଥା କରିଦେଲେ
ଏ ଭଗବାନ, ମୁଁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ମୋତେ ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଯଦି ଚାଲି ଚାଲି ଚାଲିଗଲି ଘରେ ଟିକେ ଖବର ଦେଇଦେବ। ଏ ଭଗବାନ, ମୋ ପୁଅ ସ୍କୁଲ ଆସିବ ନା ନାହିଁ, ବାପା ବିଲୁ ଯାଇଥିଲେ ଫେରିବେ କି ନାହିଁ। ହେ ଭଗବାନ, ଆମ୍ବୁଲାନ୍ସ ଡାକ, ହେ ପ୍ରଭୁ ଆମ୍ବୁଲାନ୍ସ ଡାକ। ସାର୍, ମୁଁ ଜାଣିଥିଲି ଆପଣ ମାଡ଼ ଖାଇବେ, ଆଉ ମୁଁ ଜାଣିଥିଲି ମଫସଲିକାଙ୍କୁ ଆମ୍ବୁଲାନ୍ସ ଆସିବନି ବୋଲି, ସେଥିପାଇଁ ମୁଁ ଗୋଟେ ଡାଲାଟର ବ୍ୟବସ୍ଥା କରିଦେଇଛି। ପ୍ଲିଜ୍ ପ୍ଲିଜ୍ ମା ମାନେ କୋପରେଟ୍ ମି। ଚାଲୁ ଚାଲୁ ତୋର ବାଟ ସରିଯିବ, ସକାଳ ସୂରଜ ଏଇ ଢଳିଯିବ, ଆଉ ଘଡ଼ି କରେ ମୁହଁ ଧର, ବନ୍ଧା ବନ୍ଧି କର ଗଣ୍ଠିଲି ନିଜର ବାଇ ଧର, ବାହୁଡ଼ିବା ବେଳ ହେଲା ଏଥରରେ ବାଇ ଧର। ଆରେ ଆରେ ଭଗବାନ, ମୁଁ ଟିକେ ସାଇଡ୍ ହେଇଗଲି ତମର, ଏ ତମର ଯୋଉ କନ୍ଦର୍ପ ମୁହଁ ଆଉଥରେ।